ଆଜି ପୁଣି ତୁମ କଥା ବେଶୀ ମନେ ପଡ଼ୁଛି। ଯିବାର ଥିଲା ତୁମଠାରୁ ବହୁତ ଦୂର, ହେଲେ ତୁମ ପାଖକୁ ଚାଲି ଆସୁଛି। କେଉଁ ସମୟର କଲମ ଥିଲ, ହେଲେ ଆଜି ବି ତୁମକୁ ଲେଖି ଚାଲିଛି। ଏବେ ତୁମେ ମୋର ଆଦତ ବନିଯାଇଛ, ଯାହାକୁ ମୁଁ ବାରମ୍ବାର ମନେ ପକାଉଛି। ବହୁତ ରୋକିଛି ନିଜକୁ, ତଥାପି ତୁମକୁ ଭୁଲି ପାରିଲିନି। ଯେବେ ଦୂରକୁ ଯିବାକୁ ଚାହୁଁଛି, ସେତେ ପାଖକୁ ଚାଲି ଆସୁଛ। ଦେହର ଛାଇ ପରି ରହିଯାଇଛ। ଭୁଲିବାକୁ ଚାହିଁଲେ ବି ମନେ ପଡ଼ିଯାଉଛ। କେଉଁ ବହିର କବିତା ତୁମେ, କେଉଁ ନଦୀର ଝରଣା ତୁମେ, ମନକୁ ଶୀତଳତା ଦେଇ ଶାନ୍ତିର ଅନୁଭବ କରାଇ ଦେଉଛ। ମୋ ଭିତରେ ତୁମ ସ୍ୱପ୍ନର ଏକ ଦୁନିଆ ବସାଇ ସାରିଛି। ଆଜି ସେଇ ସ୍ୱପ୍ନ ରାଇଜକୁ ପୁଣି ଥରେ ବୁଲିବାକୁ ଆସିଛି। ଇଚ୍ଛା ହୁଏ ସେଇ ସ୍ୱପ୍ନର ସାଗରରେ ଭାସି ଯିବା ପାଇଁ। ପୁଣି ମନେ ପଡ଼େ ସେଇ କଥା, ଯେବେ ଚାଲିଗଲ ଏକୁଟିଆ ଛାଡ଼ିଦେଇ। ଏବେ ଏକୁଟିଆ ତୁମ ବିନା ବାଟ ଚାଲିବା ଶିଖିଯାଇଛି। ପ୍ରତି ରାତିରେ ବହୁତ ପ୍ରଶ୍ନ ଉଙ୍କି ମାରିଥାଏ ମୋ ମନରେ, ହେଲେ ଅଧୁରା ରହିଯାଏ ପ୍ରତି ପ୍ରଶ୍ନ। ଉତ୍ତର ଯେ ତୁମ ପାଖରେ। ତୁମ ବିନା ନିଜ କାହାଣୀ ଲେଖିବା ଶିଖିଯାଇଛି, କିନ୍ତୁ କେଜାଣି କାହିଁକି ଆଜି ତୁମ କଥା ବେଶୀ ମନେ ପଡ଼ୁଛି। दो पल रुका ख्वाबों का कारवां और फिर चल दिए तुम कहाँ, हम